ରୁଟି ସହିତ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଜିନିଷ। ଯଦି ଆପଣ ଖାଇବେ, ତେବେ ଆପଣଙ୍କ ପେଟ ବଢ଼ିବା ସହ କ୍ୟାନ୍ସର ମଧ୍ୟ ହୋଇଯିବ। ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ରୁଟି ଓ ଭାତ ଏକା ସାଙ୍ଗରେ ଖାଇବା ଅନୁଚିତ ଅଟେ। ବୋଧହୁଏ ଆପଣ ଜାଣିନଥିବେ, ଅଧିକାଂଶ ଲୋକେ ଏହି ଭୁଲ କରିଦେଇଥାନ୍ତି। କିଛି ଲୋକେ ଅଜାଣତରେ ଏହା କରିଥାନ୍ତି ତ କିଛି ଲୋକେ ଜାଣିଶୁଣି ଏହା କରିଥାନ୍ତି। ରୁଟି ଓ ଚାଉଳ ଏକା ସାଙ୍ଗରେ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ ପେଟରେ କ୍ୟାନ୍ସର ମଧ୍ୟ ହୋଇଥାଏ। ରୁଟି ଓ ଭାତ ଏକା ସାଙ୍ଗରେ ଖାଇବା ଦ୍ୱାରା କ୍ୟାଲୋରିରେ ଇନଟେକ୍ ଅଧିକ ହୋଇଯାଇଥାଏ। ଏହି କାରଣରୁ ଆପଣ ଅନହେଲ୍ଦି ଅନୁଭବ କରିଥାନ୍ତି ଏବଂ ଆପଣଙ୍କୁ ଠିକରେ ନିଦ ମଧ୍ୟ ହୋଇନଥାଏ। ତେଣୁ ଆପଣ ଏହା ନିଷ୍ପତ୍ତି କରିବା ଉଚିତ କି ଯଦି ଆପଣ ଭାତ ଖାଉଛନ୍ତି, ତ କେବଳ ଭାତ ହିଁ ଖାଆନ୍ତୁ। ଭାତ ସହ ରୁଟି ଖାଇବା ଦ୍ୱାରା ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ରାତିରେ କେବଳ ରୁଟି ଖାଇବା ହିଁ ଭଲ ହୋଇଥାଏ। ତେବେ ଡାଇଟିସିଆନଙ୍କ କହିବା ମୁତାବକ, ଭଲ ନିଦ ଆସିବା ପାଇଁ ରାତିରେ ରୁଟି ଖାଇବା ଉଚିତ। ତେବେ ରୁଟି ସହଜରେ ମଧ୍ୟ ହଜମ ହୋଇଥାଏ, କାରଣ ଆପଣ ରାତିରେ ଖାଦ୍ୟ ଖାଇବା ପରେ ଶୋଇ ପଡ଼ିଥାନ୍ତି, କିନ୍ତୁ ଆପଣଙ୍କ ଖାଦ୍ୟ ହଜମ ହୋଇନଥାଏ। ତେଣୁ ଆସ୍ତେ ଆସ୍ତେ ଖାଦ୍ୟ ହଜମ ହେବାକୁ ଟାଇମ୍ ଲାଗିବ ଏବଂ ରୁଟି ଖାଇବା ଦ୍ୱାରା ଆପଣଙ୍କର ଏହି ପ୍ରକ୍ରିୟା ଆରାମସେ ହେବ। ଭାତ ଖାଇବା ଦ୍ୱାରା ଏହା ପେଟରେ ଫୁଲି ଯାଇଥାଏ ଏବଂ ୱାଟର ରିଟେନସନର ସମସ୍ୟା ଦେଖା ଦେଇଥାଏ। ତେଣୁ ରାତିରେ ବିଲକୁଲ ବି ଭାତ ଖାଇବା ଉଚିତ ନୁହଁ। ଏହା ରାତିରେ ଖାଇବା ଦ୍ୱାରା ଆପଣ ଅନହେଲ୍ଦି ଅନୁଭବ କରିଥାନ୍ତି ଏବଂ ଆପଣଙ୍କୁ ଲାଗେ କି ଆପଣ ବେକ ଯାଏଁକା ଖାଇ ଦେଇଛନ୍ତି ଏବଂ ଏହା ହଜମ କରିବାକୁ ବି ଅଧିକ ସମୟ ନେଇଥାଏ। ଭାତର ଆଲର୍ଜି ରହିଥାଏ, କାରଣ ଆସ୍ମା ରୋଗୀ ଓ ଡାଇବେଟିସ୍ ରୋଗୀଙ୍କୁ ରାତିରେ ରୁଟି ଖାଇବାକୁ ହିଁ ପରାମର୍ଶ ଦିଆଯାଇଥାଏ। ତେବେ ମତେ ଆଶା ଲାଗୁଛି, ଆପଣଙ୍କୁ ଏଇଥିରୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଆଗକୁ ନୂଆ ନୂଆ ଜବରଦସ୍ତ ଭିଡ଼ିଓ ନେଇ ଆସିବି। ସେଥିଲାଗି ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।